କୋକସରା ବ୍ଲକରେ ଜଘନ୍ୟ ହତ୍ୟାକାଣ୍ଡ, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ତେବେ ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଧର୍ମଗଡ଼ ଏସ୍ଡିପିଓ ଧୀରଜ କୁମାର ଚୋପତାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କାଲି ଆମକୁ ରିପୋର୍ଟ ମିଳିଥିଲା, ସାଧିନୀ ଗୋପାଳ, ଡିସିଷ୍ଟର ୱାଇଫ୍ ଦୟାନିଧି ଗୋପାଳ, ଚିଲିଗୁଡ଼ା ଗାଁର, ସେ ଆସିକି ରିପୋର୍ଟ କରିଥିଲେ ଯେ ତାଙ୍କୁ ତାଙ୍କର ଭାଇମାନେ ଦେବରାଜ ଦଣ୍ଡିଆ ଆଉ ରୁଦ୍ଧର ଦଣ୍ଡିଆ ଏମାନେ ହତ୍ୟା କରିଛନ୍। ସେଇ ରିଲେଟେଡ଼୍ରେ ଆମର ଗୋଟେ କେସ୍ ହେଇଛି କୋକସରା ଥାନାରେ, 296/22 FIR ରେଜିଷ୍ଟ୍ରେସନ ନେଇକି ତଦନ୍ତ ଚାଲିଛି। ଅଭିଯୋଗକାରୀମାନଙ୍କୁ ଅଟକ ରଖାଯାଇଛି ଆଉ ଆମର ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍। ଡେଡ଼୍ ବଡି ଇନକ୍ୱେଷ୍ଟ କରିକି ବର୍ତ୍ତମାନ ପିଏମ୍ କରିବାର ଲାଗି ଡେଡ଼୍ ବଡି ପଠେଇ ଦିଆ। କେଉଁ ଘଟଣାକୁ ନେଇକି ଏଇଟା ଘଟିଥିଲା? ଏଇଟା ଦୁଇ ଭାଇ ଭିତରେ, ଦୁଇ ପରିବାର ଭିତରେ ଜମି ରିଲେଟେଡ଼୍ ଆଉ ରାସ୍ତା ନେଇକି ଝଗଡ଼ା ଥିଲା, ସେଥିଲାଗି ତାକୁ ହତ୍ୟା କରାଯାଇଛି। ମୃତଦେହଟିର ଶବ ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ମୃତକଙ୍କ ସ୍ତ୍ରୀଙ୍କ ଅଭିଯୋଗରେ ମହୁଲମୁଣ୍ଡା ଗାଁର ଦୁଇ ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଗୋଟେ ଲୋକମାନେ ଫୋନ୍ କଲା କି ମୋ ସ୍ୱାମୀ ଆସିଲେ, ଆସିଲା କି ବୁଝିଲି ଲୋକମାନଙ୍କୁ ଦେବରାଜ ରୋଜଗାର କରି ମୋ ସ୍ୱାମୀକୁ ପଇସା ବିକ୍ରି କରି ମାରି ଦେଇଛ ଆଉ ଜଙ୍ଗଲରେ ଝଗଡ଼ା ଦେଇଛ ପୁରା ଖରା ଚାଲି ଗୋଟେ ଘଟଣା ଆରେ ଆସି ପିସା ପିସା ଯିବି ଆସିଲି ବି ନ ମାରିଲା ଭଳିଆ ସେମାନେ ପିଲା ଭଳିଆ କରି ସେମାନେ ଏନ୍ତା କରିକରି ସାଙ୍ଗରେ ହେଲେ ଆରୁ କାଲି ସୋମବାର ଦିନ 5 ବଜେ ଘରୁ ବାହାରିଲେ 6 ବେଳିକି ମୋର ଘରକୁ ପୁଣି ଦେଇଛି ମାରିଦେଲେ ନ ବୋଲି 17-18 ବର୍ଷ କାଲି ଗୋଟେ ମାର୍କେଟ୍ ହେଇଥିଲି ମଝିରେ ତେଲ ଖାଇଦେଲି ବୋଲି କରି ଭୁଜବଲ ଦେବରାଜ ରୁଗ୍ଧର ସେମାନେ ଗୋଟେ ପିଟିଥିଲେ, ଦୁଇଟା ଘରକୁ ଭାଙ୍ଗି ଦେଇଥିଲେ। ଏତେ ଚାହିଁବି ଆଜ୍ଞା ମୋର କଳାହାଣ୍ଡି କୋକସରାରୁ ବସନ୍ତ ସରବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।